ସୁନ୍ଦରଗଡ଼ ଓ ସବଟେକାରେ 10 ଘଣ୍ଟିଆ ଭାରତ ବନ୍ଦ ଶାନ୍ତିପୂର୍ଣ୍ଣ। କେନ୍ଦ୍ର ସରକାରଙ୍କ କୃଷି ଆଇନ ପ୍ରତ୍ୟାହାର ଓ ଶ୍ରମିକ ବିରୋଧରେ ସଂଯୁକ୍ତ କୃଷକ ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବା ବେଳେ ସୁନ୍ଦରଗଡ଼ରେ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରାଯାଇଛି। ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ, ବଜାର, ବସ୍, ଟ୍ରକ୍ ଚଳାଚଳ ବନ୍ଦ ରହିଥିଲା। କଂଗ୍ରେସ, ସିପିଆଇ ସହ ବିଭିନ୍ନ ରାଜନୈତିକ ଦଳ, ଚାଷୀ ସଂଗଠନ ପ୍ରମୁଖ ଛକ, ବ୍ୟାଙ୍କ, ସରକାରୀ ବେସରକାରୀ ଅନୁଷ୍ଠାନରେ ପିକେଟିଂ ବନ୍ଦ କରିଥିଲେ। ସଂଯୁକ୍ତ କୃଷକ ସଂଗଠନର ଦାବିଗୁଡ଼ିକ ମଧ୍ୟରେ 3 କୃଷି ଆଇନ ବାତିଲ, 2020ର ବିଦ୍ୟୁତ୍ ବିଲ୍ ବାତିଲ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ବିଲ୍ ବାତିଲ, ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ର ଦର ବୃଦ୍ଧି ପ୍ରତ୍ୟାହାର ରହିଛି। ଜିଲ୍ଲା କଂଗ୍ରେସ ସଭାପତି ବେନୁମଧମ ତ୍ରିପାଠୀ, ନିମାଇଚରଣ ନାୟକ, ନେପାଳ ଚନ୍ଦ୍ର ସାହୁ, କାଳଦୀପ ସାମଲ, ସିପିଆଇଏମ୍ର ବରିଷ୍ଠ ନେତା ଅଶୋକ ଦାସ ପ୍ରମୁଖ ପିକେଟିଂରେ ଭାଗ ନେଇଥିଲେ। ଠିକ୍ ସେହିପରି ସବଡେଗାର କୃଷକ ସଂଘ ତରଫରୁ ସବଡେଗାଠାରେ ରାସ୍ତା ଜାମ୍ କରି ଦୋକାନ ବଜାର ବନ୍ଦ କରି ଅନେକ ଚାଷୀ ସମର୍ଥନ କରିଥିଲେ। ଆନ୍ଦୋଳନରେ ସବଡେଗା କୃଷକ ସଂଘର ସଭାପତି ଗୁଲଶନ ବାରୁଆ, ମନୋଜ ପଟେଲ, ଶୁଭେନ୍ଦୁ ନାୟକ, ନାଜିର ହୁସେନ, ନଗେନ୍ଦ୍ର ନାୟକ, ଡିସେମ୍ବର ନାୟକ, ଦିଲ୍ଲୀପ ଟେଟେ, ଫକିର ଓରାମ, ତେଜରାଜ ପଟେଲ ସହ ଶତାଧିକ ଚାଷୀମାନେ ଯୋଗ ଦେଇଥିଲେ। ସୁନ୍ଦରଗଡ଼ରୁ ରାଜୁ ପ୍ରଧାନ ଏବଂ ସବଡେଗାରୁ ଅନନ୍ତ କୁମାର ପଟେଲଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।